ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ ଫେକ୍ ଭିଡ଼ିଓ ବୁଲୁଛି, ଯେଉଁଥିରେ ରାଜ୍ୟରେ ଆମର ସେ ଫେକ୍ ଭିଡ଼ିଓକୁ ଆଶ୍ରା କରିକି ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁମାସ୍ତା ଅଛନ୍ତି ସେ ଗୁମାସ୍ତାଙ୍କ ଉପସ୍ଥିତିରେ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝି କହୁଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହା ଗର୍ଜନ କରି କହୁଛନ୍ତି ଯେ ସିଏ ଯେଉଁ ରିଜର୍ଭେସନ୍ ଅଛି ଆରକ୍ଷଣ ଅଛି ତାକୁ ଉଠାଇଦେବେ। ତ ଇଏ ନିଶ୍ଚିତ ରୂପେ ଏ ଭାଓଲେସନ୍ ହେଉଛି, ଆଚରଣ ବିଧିର ଉଲ୍ଲଙ୍ଘନ ହୋଇଛି। କିଏ କହୁଛନ୍ତି କାହା ଉପସ୍ଥିତିରେ ଯେଉଁମାନେ ଆଦିବାସୀମାନଙ୍କର ଜମିକୁ ବିକିଦେବା ପାଇଁ ଚକ୍ରାନ୍ତ କରିଥିଲେ ତା ପାଇଁ ଭାରତୀୟ ଜନତା ପାର୍ଟି ବିଧାନସଭା ହେଉ ରାଜ୍ୟରେ ଆନ୍ଦୋଳନ କରିଥିଲା, ଯେଉଁମାନେ ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ଓବିସିମାନଙ୍କର ବିରୋଧୀ, ସେମାନେ ଏ ଫେକ୍ ଭିଡ଼ିଓର ଆଶ୍ରା ନେଇକି ଭୋଟ୍ ଭିକ୍ଷା କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ, ତାଙ୍କୁ ଗିରଫ କରାଯାଉ, ଏ ଦାବି ଆମେ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।